ହ୍ୟାଲୋ, ହାଏ, ନମସ୍କାର। ପ୍ରଥମ ରଜ, ହାପି ପହିଲି ରଜ। ମୋ ତରଫରୁ ଆପଣଙ୍କ ଆପଣଙ୍କ ପରିବାରକୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସଜବାଜ ହେଇକି ଆଜି ପାନ ଖାଆନ୍ତୁ, ମିଠା ଖାଆନ୍ତୁ, ସବୁଆଡ଼େ ବୁଲନ୍ତୁ, ଖେଳନ୍ତୁ, ଆସନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ। ଆଉ ଆମ ଭାଗ୍ୟ ତ ନାହିଁ ମଜାମସ୍ତି କରିବାକୁ, କାରଣ ସକାଳୁ ସକାଳୁ ଆମର ପରିସ୍ଥିତି ଖରାପ ହୋଇଯାଇଛି, ଯାହାକି ଆମେ ରଜରେ ସଜବାଜ ନାହିଁ କି ମିଠା ଖାଇବାର ନାହିଁ, ବୁଲିବାର ନାହିଁ, କିଛି କରିବାର ନାହିଁ, କାରଣ ମୁଁ ବାହାରେ ଅଛି। ତଥାପି ଆମ ଓଡ଼ିଶାର ଲୋକମାନେ ବାହାରେ ରହିଲେ ବି ସେ ରଜର କିଛିଟା ଭଲ ମନ୍ଦ ପାଳନ କରନ୍ତି। କିଛି ନହେଲେ ବି ମିଠା ଖାଆନ୍ତି, କିଛି ଟିକେ ଭଲ ପ୍ରିପାରେସନ୍ କରନ୍ତି, ଘରେ ଭଲ ପିଠାପଣା ଯାହା ହେଲେ ବି କରନ୍ତି। ରଜରେ କିଛି ଭଲ ଜାଗାକୁ ଯାଆନ୍ତି, ବୁଲାବୁଲି କରନ୍ତି। ମୁଁ ତ ଆଜି କରିପାରିବିନି, କାରଣ ପ୍ରଥମ ଥର ରଜରେ ମୋର ଆଜି ପିରିୟଡ଼୍ସ ହେଇଯାଇଛି। ତାପରେ ଆମର ଓଡ଼ିଶାରେ କେବଳ ରଜ ହୁଏ, ଏଠି ହୁଏନି। ବାହାରେ ମାନେ ରଜ କ'ଣ ଜାଣନ୍ତିନି। କେବଳ ଆମର ଓଡ଼ିଶାରେ ରଜ ହିଁ ପାଳନ କରନ୍ତି। ଆଉ ସମସ୍ତେ ତ ଭଲରେ ଥିବେ, କାରଣ ରଜରେ ସଜବାଜ ହେଉଥିବେ, ମଜାମସ୍ତି କରିଥିବେ, ପିଠାପଣା ଖାଉଥିବେ, ସମସ୍ତେ ଘରେ ବୁଲୁଥିବେ। ମୁଁ ବି ବ୍ୟାଚଲର୍ ଥିଲାବେଳେ, ମୁଁ ଯେତିକିବେଳେ ବାଡ଼ୁଥିଲି, ମୁଁ ବି ମୋ ବ୍ୟାଚଲର୍ ସମୟରେ ଆମେ ବାଡ଼ୁ ଯେ ସବୁ ଫିଷ୍ଟ କରୁ, ମଜାମସ୍ତି କରୁ, କେତେ ଭଲ ମନ୍ଦ କରିଥାଉ। ସେଇଟାକୁ ବହୁତ ମୁଁ ମିସ୍ କରୁଛି। ଆମ ଭାଗ୍ୟ ନାହିଁ ତ ଆମେ କରିବାକୁ ବସିଛୁ। ଆଉ କ'ଣ କରୁ? ମୁଁ ବୁଲାକୁ ନେଇକି ବସିଛି। ଆଜି ତ ଉପବାସ ମୋର ଦିନଟାକ ହେଇଯିବ ବୋଧେ। ତଥାପି ମୁଁ ଛୁଆ ଯେତି ଏସବୁ ମାନେ କିଛି କରୁନି, କାରଣ ମୁଁ ସବୁ କରୁଛି। ମାନେ କ'ଣ ଯେ ଛୁଆଁ ଛୁତି ଏରା ସବୁ ଅଲଗା କରିକି ରହୁନି। ସବୁ ରୋଷେଇବାସ କରେ, ସବୁ କରେ, କାରଣ ଏଠି କେହି ନାହାନ୍ତି ରୋଷେଇବାସ କରିବାକୁ ନା, ମୋତେ ତ ନିଜେ କରିକି ଖାଇବାକୁ ପଡ଼ିବ। ଖାଲି ବାସ୍ ଯାହା ମାନେ ମୁଁ ତ ଖାଏନି, ସେ ମା ମିଲନଙ୍କ ପାଇଁ, ମୋ ଭାଇଙ୍କ ପାଇଁ, ଏମାନଙ୍କ ପାଇଁ କରିବାକୁ ପଡ଼ିବ ଖାଇବାକୁ। ଆଉ ମୋ ଛୁଆକୁ ବି ଖାଇବାକୁ ଦେବାକୁ ପଡ଼ିବ। ଛୁଆଟା ତ 11 ମାସ ହେଲା ଛୁଆଟାକୁ। କ'ଣ କରିବା, ଭାଗ୍ୟ ଖରାପ। କିଛି ମିଠା ବି ମଗେଇଛି, ଆଣିଲା ପରେ ଖାଇବା ରଜ ମିଠା, ସେତିକି ଯାହା, ଆଉ କିଛି ନାହିଁ। ଦିନଟା ଆଉ କିଛି ଖିଆଯାଏନି। କ'ଣ କରିବା, ପରିସ୍ଥିତି ଖରାପ। ମୁଁ ଭାବିଥିଲି ରଜରେ ଟିକେ ସଜବାଜ ହେବି, ପାର୍କକୁ ଯିବି, ବୁଲାବୁଲି କରିବି, ଆହା ଦୋଳି ଖେଳିବି, ସେଇଟା ତ ହେଲାନି। ହଉ ଛାଡ଼, ପୁଣି ନେକ୍ସଟ ବର୍ଷ ରଜରେ କରିବା। ମୋର ପ୍ରତିବର୍ଷ ରଜରେ ହିଁ ଏଇ ସିଚୁଏସନ୍ ହେଇଯାଏ। କ'ଣ କରିବା? ରଜ ମିଠା ଆଣା ହେଇଛି। ରଜ ମିଠା ମୋ ପୁଅ ଖାଏ। ହୁଁ ଅଲରେଡ଼ି ଆମେ ଖାଇଛୁ, ଅଧା ଅଧା ରଖା ହେଇଛି। ଏଠି ଟିକେ ଆମ୍ବ ବି ଅର୍ଡ଼ର କରିଥିଲୁ। ଆମ୍ବ ଦେଖନ୍ତୁ ପୁରା ଖାଇବା। ମୋତେ ବି ଆଜି ଭଲ ଲାଗୁନି, ମୁଣ୍ଡ କ'ଣ ହେଲାଣି। ରଜରେ ଆଜି କିଛି ବି କରିହେବନି, କିଛି ନାହିଁ। ମୁଣ୍ଡ ଖରାପ ହେଲାଣି। ସେ ଚପଲ ଖାଇସାରିଲାଣି।